ବ୍ରେକ୍ର ସ୍ୱାଗତ ପୁଣିଥରେ ନଜର ରଖିବା ଖବର ଉପରେ। ଖୋର୍ଦ୍ଧାରେ ବିଜେପି ମଣ୍ଡଳ ସଭାପତି ମଙ୍ଗୁଳି ଜେନାଙ୍କୁ ହତ୍ୟା ମାମଲାରେ କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କର ସାମ୍ବାଦିକ ସମ୍ମିଳନୀ। ସେ କହିଛନ୍ତି କଟକ ସାଇବର ସେଲ୍ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାର ତଦନ୍ତ କରିବେ। ପୁଲିସର 4ଟି ଟିମ୍ ମଧ୍ୟ ତଦନ୍ତ କାର୍ଯ୍ୟରେ ନିୟୋଜିତ ହେବେ। ଏପ୍ରିଲ 20 ମଧ୍ୟରେ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଏସ୍ପି ପ୍ରତିଶ୍ରୁତି ଦେଇଛନ୍ତି। ସେପଟେ ଏସ୍ପିଙ୍କ ପ୍ରତିଶ୍ରୁତି ପରେ ଟାଉନ୍ ଥାନା ଆଗରୁ ହଟିଛି ଧାରଣା। କିଏ ଫାୟାରିଂ କିଏ କରିଛି ତାକୁ ଚିହ୍ନଟ କରିବା ଆମର ପ୍ରଥମ କର୍ତ୍ତବ୍ୟ, ଏବଂ ଏଇ ଯେଉଁ ଏଫ୍ଆଇଆର୍ ନେମ୍ଡ ଆକ୍ୟୁଜ୍ଙ୍କର ଯେଉଁ ସଂଶ୍ଲିଷ୍ଟ ହେବା ତାକୁ ବି ଆମେ ଆନାଲିସିସ୍ କରି ଆମେ ନିଶ୍ଚିତ ଭାବରେ ଏ ଘଟଣାରେ ଯିଏ ଅଭିଯୁକ୍ତ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଏବଂ ଆମର ପ୍ରଥମ ଲକ୍ଷ୍ୟ ରହିବ ଯେ କେମିତି ଅତିଶୀଘ୍ର ଆସାମୀ ଆଉ ଆତତାୟୀ ଆରେଷ୍ଟ ହେବେ। ସେଠି ସିନିୟର ଅଫିସର୍ସ ମାନେ ବର୍ତ୍ତମାନ ଅଛନ୍ତି, ଆଇଜି ସେଣ୍ଟ୍ରାଲ ସୌମେନ୍ଦ୍ର ପ୍ରିୟଦର୍ଶୀ ନିଜେ ମନିଟର କରୁଛନ୍ତି। ପ୍ରଥମ କାମ ହେଉଛି ଯେ ଏକ୍ୟୁଜ୍ମାନଙ୍କୁ ଆଇଡେଣ୍ଟିଫାଏ କରି ତାଙ୍କୁ ଧରିବା ପାଇଁ ଆମ ତରଫରୁ ସମ୍ପୂର୍ଣ୍ଣ ରୂପେ ପ୍ରଚେଷ୍ଟା ଚାଲିଛି। ଇନ୍ଭେଷ୍ଟିଗେସନ୍ ବର୍ତ୍ତମାନ ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି, ସବୁ ଦିଗକୁ ଆମେ ନଜର ରଖି ଇନ୍ଭେଷ୍ଟିଗେସନ୍ କରୁଛୁ। ଯିଏ ବି ଏଥିରେ ଅନ୍ତର୍ଭୁକ୍ତ ହେବ, ଯାହା ବିରୁଦ୍ଧରେ ସାକ୍ଷ୍ୟ ପ୍ରମାଣ ବାହାରିବ, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ଯେଉଁଭଳି ଭାବରେ ମଣ୍ଡଳ ସଭାପତିଙ୍କୁ ବିଜେପିର ଯେଉଁଭଳି ଭାବରେ ହତ୍ୟା କରାଗଲା ଏବଂ ଏହି ଘଟଣାକୁ ନେଇ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଲେ ଅତିଶୀଘ୍ର ଏହାର ତଦନ୍ତ କରିବା ପାଇଁ, ଏହା ପରେ ତତ୍ପରତା ପ୍ରକାଶ କରିଛି ପୋଲିସ ଏବଂ 20 ତାରିଖ ମଧ୍ୟରେ ଅଭିଯୁକ୍ତକୁ ଗିରଫ କରିବାକୁ ଏସ୍ପି ପ୍ରତିଶ୍ରୁତି ଦେଇଛନ୍ତି, ଏହାପରେ କ'ଣ ଆପଣ ଦେଖୁଛନ୍ତି ଖୋର୍ଦ୍ଧାର ଚିତ୍ର? ଏବଂ ଯେଉଁ ଆନ୍ଦୋଳନ କରୁଥିଲେ ସେମାନେ ପ୍ରତ୍ୟାହୃତ ହେଲେଣି କି ଆନ୍ଦୋଳନ? ନିହାତି ଭାବରେ ଲକ୍ଷ୍ମୀନାରାୟଣ କହିପାରିବା ଯେ ଖୋର୍ଦ୍ଧା ବର୍ତ୍ତମାନ ଶାନ୍ତ ପରିବେଶକୁ ଫେରିଛି। ଟାଉନ୍ ଥାନା ସମ୍ମୁଖରେ ଯୋଉ ବିଜେପିର ନେତାମାନେ ଧାରଣା ଦେଇଥିଲେ, ବିକ୍ଷୋଭ କରିଥିଲେ, ସେମାନଙ୍କ ଆନ୍ଦୋଳନ ହଟିଛି ଏବଂ ବିଭିନ୍ନ ସ୍ଥାନରେ ଯୋଉ ରାସ୍ତାରୋକ କରିଥିଲେ ସେ ରାସ୍ତାରୋକ ମଧ୍ୟ ହଟାଯାଇଛି। ଯୋଉ ଯାତାୟାତ ସ୍ୱାଭାବିକ ହୋଇଛି କହିପାରିବା, ଏବଂ ସୌମେନ୍ଦ୍ର ପ୍ରିୟଦର୍ଶୀ ଏବଂ ଏସ୍ପି ନିଜେ ପହଞ୍ଚି ପ୍ରତିଶ୍ରୁତି ଦେଇଛନ୍ତି। ବିଜେପିର ଯୋଉ କର୍ମକର୍ତ୍ତା ଅଛନ୍ତି ସେମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି 20 ତାରିଖ ଭିତରେ ସେମାନେ ଅପରାଧୀକୁ ଧରିବେ ଏବଂ ଏ ଘଟଣାର ପର୍ଦ୍ଦାଫାଶ କରିବେ। ସେପଟେ ସୌମେନ୍ଦ୍ର ପ୍ରିୟଦର୍ଶୀ ମଧ୍ୟ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ 4ଟି ଟିମ୍ ଏବଂ ସାଇଣ୍ଟିଫିକ୍ ଟିମ୍ ଏବଂ ସାଇବର ସେଲ୍ ଏ ସମସ୍ତଙ୍କୁ ନିୟୋଜିତ କରାଯାଇଛି। କିଭଳି ଏ ଘଟଣାକୁ ଅତି ଗୁରୁତ୍ୱର ସହିତ, ଚ୍ୟାଲେଞ୍ଜର ସହିତ ଗ୍ରହଣ କରିଛି ପୋଲିସ, ଏବଂ କିଭଳି ଭାବରେ ଏ ଘଟଣାର ପର୍ଦ୍ଦାଫାଶ କରାଯିବ ଏବଂ ହତ୍ୟାକାଣ୍ଡର କାରଣ ବି ସ୍ପଷ୍ଟ କରିବ ପୋଲିସ 20 ତାରିଖ ଭିତରେ। ଏପଟେ ବିଜେପି ପକ୍ଷରୁ କୁହାଯାଇଛି ଯେ ଯଦି 20 ତାରିଖ ଭିତରେ ଏ ଘଟଣାର ପର୍ଦ୍ଦାଫାଶ ନ କରାଗଲା କିମ୍ବା ଅଭିଯୁକ୍ତକୁ ଗିରଫ ନ କରାଗଲା, ଆଗକୁ ଆନ୍ଦୋଳନ ତୀବ୍ରତର କରିବେ ଏବଂ ଆନ୍ଦୋଳନକୁ ବ୍ୟାପକ କରିବେ। ଲକ୍ଷ୍ମୀନାରାୟଣ ସନ୍ତୋଷ, ଯେଉଁଭଳି ଭାବରେ ସୌମେନ୍ଦ୍ର ପ୍ରିୟଦର୍ଶୀ ମଧ୍ୟ କହିଲେ 20 ତାରିଖ ଭିତରେ ଅପରାଧୀଙ୍କୁ ଚିହ୍ନଟ କରାଯିବ, ଏବଂ ଏହି ଆଶ୍ୱାସନା କେତେ ସାନ୍ତ୍ୱନା ଦେଇଛି? ନିହାତି ଭାବରେ ବିଜେପି ଯୋଉ କର୍ମକର୍ତ୍ତା ମାନେ କୁହନ୍ତୁ କିମ୍ବା ମଙ୍ଗୁଳି ଜେନାଙ୍କର ସମର୍ଥକ କୁହନ୍ତୁ, ତାଙ୍କ ଗ୍ରାମବାସୀ କୁହନ୍ତୁ, ଯୋଉମାନେ ଆସି ରାସ୍ତା ଅବରୋଧ କରିଥିଲେ ଏବଂ ଖୋର୍ଦ୍ଧାରେ ଯୋଉ ବନ୍ଦ ଡାକରା ଦିଆଯାଇଥିଲା ସେ ବନ୍ଦ ଡାକରା ମଧ୍ୟ ପ୍ରତ୍ୟାହାର କରାଯାଇଛି। ଯାତାୟାତ ସ୍ୱାଭାବିକ ହୋଇଛି, ସବୁ ପ୍ରକାର ଗୋଟେ ପ୍ରକାର ଶାନ୍ତି ଫେରିଛି, ଏବଂ ମଙ୍ଗୁଳି ଜେନାଙ୍କର ଶବ ବ୍ୟବଚ୍ଛେଦ ପାଇଁ ଏମ୍ସକୁ ଯାଇଛି ଏବଂ ଏମ୍ସରୁ ଆସିଲା ପରେ ଶୋଭାଯାତ୍ରା କରାଯିବ, ତାଙ୍କ ଗାଁକୁ ନିଆଯିବ, ଏହିଭଳି କାର୍ଯ୍ୟକ୍ରମ ରଖାଯାଇଛି ବିଜେପି ପକ୍ଷରୁ। ଧନ୍ୟବାଦ ସନ୍ତୋଷ, ଅଧିକ ସୂଚନା ପାଇଁ ସନ୍ତୋଷ ବାରିକ ଯାହା ସୂଚନା ଦେଉଥିଲେ ଯେ ଖୋର୍ଦ୍ଧାରେ ବିଜେପି ମଣ୍ଡଳ ସଭାପତି ମଙ୍ଗୁଳି ଜେନାଙ୍କୁ ହତ୍ୟା ମାମଲାରେ କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ ପ୍ରେସ୍ମିଟ୍ କରିଛନ୍ତି, ଏବଂ  20 ତାରିଖ ଭିତରେ ଏପ୍ରିଲ 20 ତାରିଖ ଭିତରେ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଏହି ପ୍ରତିଶ୍ରୁତି ପରେ ଆନ୍ଦୋଳନ ପ୍ରତ୍ୟାହୃତ କରିଛନ୍ତି ବିଜେପି କର୍ମୀ। ପରବର୍ତ୍ତୀ ଖବରକୁ ଆସିବା, ପିପିଲି ନିର୍ବାଚନ ମଣ୍ଡଳୀ ଦାଖଲ କରିବା ପାଇଁ ବିଜେଡ଼ି, ବିଜେପି ଏବଂ କଂଗ୍ରେସ ଦିନରାତି ଏକ କରିଦେଲେଣି। ବିଜେଡ଼ିର ହେଭିୱେଟ୍ଙ୍କ ସହିତ କଂଗ୍ରେସ ଏବଂ ବିଜେପିର ନୂଆ ମୁହଁର ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ଚାଲିଛି। ବିଜେଡ଼ି ତାର ପୁରୁଣା ପୁରୁଖା ନେତା ତଥା କୃଷିମନ୍ତ୍ରୀ, ପୂର୍ବତନ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀଙ୍କୁ ଟିକେଟ୍ ପ୍ରଦାନ କରିଥିବା ବେଳେ ବିଜେପି ନୂଆ ମୁହଁକୁ ଟିକେଟ୍ ଦେଇଛି। ସେପଟେ କଂଗ୍ରେସ ଶେଷ ମୁହୂର୍ତ୍ତରେ ଅଜିତ ମଙ୍ଗରାଜଙ୍କୁ ଟିକେଟ୍ ପ୍ରଦାନ କରିଛି। ଘରକୁ ଘର ବୋଲି କଂଗ୍ରେସକୁ ଭୋଟ୍ ଦେବାକୁ ଅନୁରୋଧ କରୁଛନ୍ତି ଅଜିତ। ପ୍ରଚାର ବେଳେ ତାଙ୍କୁ ଭେଟିଥିଲେ ଆମ ପ୍ରତିନିଧି ଦେବାଶିଷ ସିଂ ରାୟନ। ପିପିଲିରୁ କଂଗ୍ରେସ ଟିକେଟ୍ରେ ନିର୍ବାଚନ ଲଢ଼ୁଛନ୍ତି ଅଜିତ ମଙ୍ଗରାଜ,
ଯୁଧିଷ୍ଠିର ସାମନ୍ତରାୟ ଟିକେଟ୍ ଫେରିବା ପରେ ଶେଷ ମୁହୂର୍ତ୍ତରେ କଂଗ୍ରେସ ଟିକେଟ୍ ପ୍ରଦାନ କରିଥିଲା ଏବଂ ବହୁତ ଅଳ୍ପ ସମୟ ମଧ୍ୟରେ ହୋଇଥିଲେ ମଧ୍ୟ ଏବେ ସେ ଦ୍ୱାର ଦ୍ୱାର ବୁଲୁଛନ୍ତି, ଭୋଟ୍ ଭିକ୍ଷା କରୁଛନ୍ତି ଏବଂ ଲୋକମାନଙ୍କ ପାଖକୁ ଯାଉଛନ୍ତି କଂଗ୍ରେସକୁ ସମର୍ଥନ କରିବା ପାଇଁ ଆବେଦନ କରୁଛନ୍ତି। ସାର୍ ଦେଖନ୍ତୁ, ବର୍ତ୍ତମାନ ଆପଣ ବହୁତ ଅଳ୍ପ ସମୟ ପାଇଲେ, ଏବେ ମଧ୍ୟ ପ୍ରଚାର କାର୍ଯ୍ୟରେ ନିଜକୁ ନିୟୋଜିତ କରୁଛନ୍ତି, କେତେ ଦୂର ଆଶାବାଦୀ ଅଛନ୍ତି ବର୍ତ୍ତମାନ ନିର୍ବାଚନ ଜିତିବା ପାଇଁ? ଯାହାର ସଂଗଠନ ଥିବ ତା ପାଇଁ ସମୟ କିଛି ଦରକାର ନାହିଁ। ଆଗରୁ ଆମର ସଂଗଠନ ଥିଲା, ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି ଲୋକମାନେ କେଉଁ ଭଳିଆ ଉତ୍ସାହିତ ଅବସ୍ଥାରେ ଅଛନ୍ତି। ବହୁତ ଦିନ ପରେ ଆଜି ଆମକୁ ଡେଲାଙ୍ଗକୁ ପ୍ରତିନିଧିତ୍ୱ କରିବା ପାଇଁ ସୁଯୋଗ ମିଳିଛି, ତେଣୁକରି ଡେଲାଙ୍ଗର ଲୋକମାନେ ବହୁତ ଉତ୍ସାହିତ ଅବସ୍ଥାରେ ଅଛନ୍ତି। ଆଜି ଆମେ ପ୍ରଥମେ ଡେଲାଙ୍ଗର ଚାଇଁପୁର, ସିଂହବରମପୁର ଏବଂ ବେରବୋଇ, ରେଞ୍ଚ, ଗୁଆଳିପଡ଼ା ଏହି ପାଞ୍ଚଟି ପଞ୍ଚାୟତ ଆଜି ଆମେ ବୁଲିବୁ। ଆମେ ପ୍ରତ୍ୟେକ ଲୋକଙ୍କ ଘରକୁ ଯାଉଛୁ, ଦୁଆରକୁ ଯାଉଛୁ, ତାଙ୍କର ଆଶୀର୍ବାଦ ଭିକ୍ଷା କରୁଛୁ, ଆଉ ଲୋକମାନଙ୍କର ସୁବିଧା ଅସୁବିଧା ବୁଝୁଛୁ। ପ୍ରସଙ୍ଗ ନେଇକି ଆପଣ ଭୋଟ ମାଗୁଛନ୍ତି, ବହୁତ କିଛି ମୁଦା ରହିଛି। ଗୋଟେ କଥାରେ ଅଛି, ଗାଁ ଗହଳି ଭାଷାରେ ଖଜୁରୀ ଗଛର କିଗୁଣ ଗାଇବା, ସେ ତ ମୂଳରୁ ପାହାଞ୍ଚ ପାହାଞ୍ଚ। ଏଠି ମୁଦା କ'ଣ ରଖିବା? ଦୁର୍ନୀତିର ପାହାଡ଼ ଉପରେ ବସି ଡିଣ୍ଡିମ ପିଟୁଛନ୍ତି କ'ଣ ନା, ଆମେ ସ୍ୱଚ୍ଛ ଶାସନ କରୁଛୁ। ଏଠି କ'ଣ ଅଛି କହିଲେ, ରାଜଧାନୀରୁ 10-15 ମିନିଟର ରାସ୍ତା, ଦୀପତଳ ଅନ୍ଧାର ଭଳିଆ, ଏଠି ଲୋକମାନଙ୍କ ପାଖରେ କୌଣସି ସୁବିଧା ନାହିଁ। ଆପଣମାନେ କହୁଛନ୍ତି ଡାକ୍ତର ଅଛି କି ଡାକ୍ତରଖାନା ଅଛି, କିନ୍ତୁ ଡାକ୍ତର ନାହାନ୍ତି, ଏଠି ଡାକ୍ତରଖାନା ହିଁ ନାହିଁ, ଡାକ୍ତର କେଉଁଠୁ ଆସିବେ? ବର୍ତ୍ତମାନ ଆପଣଙ୍କ ୟୁନିଭର୍ସିଟି ହେଭିୱେଟ୍ ନେତା ଯିଏ ରହିଲେ ପ୍ରଦୀପ ମହାରଥୀ, ଦୀର୍ଘ 30 ବର୍ଷ ଶାସନ କଲେଣି, ଆପଣ କିଭଳି ଭାବୁଛନ୍ତି ତାଙ୍କୁ ପ୍ରତିରୋଧ କରିବେ ଏବଂ ଏ ନିର୍ବାଚନ ମଣ୍ଡଳୀ ବୈତରଣୀ ପାର ହେବେ? ମୁଁ କ'ଣ ପ୍ରତିରୋଧ କରିବି? ସେ ଯେଉଁ ନେତା ହୋଇଥିଲେ କାହାକୁ ନେଇକି ନେତା ହୋଇଥିଲେ? ଏଇ ଡେଲାଙ୍ଗ ପିପିଲିର ଜନସାଧାରଣଙ୍କୁ ନେଇକି ସେ ନେତା ହୋଇଥିଲେ। 30 ବର୍ଷ ଭିତରେ ଆମ ଅଞ୍ଚଳରେ କ'ଣ ହୋଇଛି କହିଲେ, 30 ବର୍ଷ କହିଲେ ଗୋଟେ ଯୁଗ, ସେ 30 ବର୍ଷ ଧରିକି ଏମ୍ଏଲ୍ଏ ଅଛନ୍ତି, କ'ଣ ସୁବିଧା ସୁଯୋଗ ଆମ ଅଞ୍ଚଳରେ ଲୋକମାନେ ଭାଇମାନେ ପାଇଛନ୍ତି କୁହନ୍ତୁ? ତେଣୁକରି ତାଙ୍କୁ ବିରୋଧ କରିବା କ'ଣ ଦରକାର? ଏଇ ଜନସାଧାରଣ ହିଁ ଦେଖେଇବେ ପ୍ରକୃତରେ ସେମାନେ ତାଙ୍କୁ ବିରୋଧ କରିବା କ'ଣ, ଫଳାଫଳ ହିଁ କହିବ। ଆପଣ ଯଦି ନିର୍ବାଚିତ